ସାମନ୍ତ ଆସି ଗୋଟିଏ ଗୀତ ପୁଷ୍ପାରେ କରିକି ଆଜି ପୁରା ନ୍ୟାସନାଲ ମାନେ ଇଏରେ ମାର୍କେଟରେ ପୁରା ଚଢ଼ିଗଲେ, ସେଇଭଳି ଇଏ ଆଜି ଏଇ ଗୀତଟା ରିଲିଜ ହେଲା ପରେ ଜାଣିଲେ ଇଏ ଯଦି ମାର୍କେଟକୁ ନ ଖାଇବ ଗୀତ ଆମକୁ କହିବେ। ପ୍ରତ୍ୟେକର ଲୁଲୁଙ୍ଗରେ ମୁଁ ଗାମୁଛାଟାରେ ରଖିଥାଏ, ସବୁବେଳେ ସର୍ଟ ଦେଇ ସାରିଲା ପରେ ଗାମୁଛାଟା ପିନ୍ଧି ଯାଇ ସେ ଝରଣାର ବେକେ ପାଣିରେ ଶୁଏ, ପୁଣି ସୁଧାରିଲା ଯେ କେଟା ଆସେ ଆପଣ ଦେଖା ଆସିଲେ ପୁଣି ଲୁଙ୍ଗିଟା ଗୁଡ଼ାଇ ଦେଲେ ପୁଣି ସିନ୍ କଲି। ଏତେ ଗରମ ଅସହ୍ୟ ଗରମ, ତା ଭିତରେ ବି ପ୍ରଡକ୍ସନ ତରଫରୁ ଯୋଉ ଫାସିଲିଟି ଆମକୁ ମିଳିଥିଲା, ସେଇଥିପାଇଁ ଆମର ଯୋଉ ଅଭିନୟ କରିବାର ଦକ୍ଷତା ଯାହା ବି ଆମ ପାଖରେ ଅଛି, କାରଣ ବେଟର କହିବ ବଙ୍ଗଳା ନାଁରେ ସେ ଯୋଉ ଗରମ ପୁଣି ୱିଦଆଉଟ ମେକଅପ ସୁଧାଂଶୁ ଭାଇ ନାହିଁ, ତମ ଯୋଉ ଚରିତ୍ର ଗୁଡିକ ତମର ମେକଅପ ନେଇପାରିବନି, ସେଟା ବି ଆମେ ଭାବୁଥିଲୁ ଗୋଟେ ନେଗେଟିଭ ଗୋଟେ ପଜିଟିଭ, କଣ ନା ମେକଅପଟା ନ ନେଲେ ଟ୍ୟାନ୍ ହବ ସ୍କିନ, କିନ୍ତୁ ମେକଅପ ନେଲେ ବୋହିଯିବ, ତାକୁ ସଜଡ଼ ସଜଡ଼ ମାନେ କନସେନଟ୍ରେସନଟା ମେକଅପ ଉପରେ ରହିବ। ଯାହା ହଉ ଧନ୍ୟବାଦ ସୁଧାଂଶୁ ଭାଇ ଦେବି। ଏଥିରେ ଆଉ ଗୋଟେ ଚମତ୍କାର କଥା ଘଟିଛି, ଆ ପୂର୍ବଟା ଥଣ୍ଡାରେ ହେଇଥିଲା ଏଇଟା ଗରମରେ, ଏଥିରେ ଯେ ଡାଇରେକ୍ଟର ଥିଲେ ସେଥିରେ ଆକ୍ଟିଙ୍ଗ କରିଥିଲେ, ସେଥିରେ ଡାଇରେକ୍ଟର ଥିଲେ ରମେଶ ରାଉତ ଏଥିରେ ଆକ୍ଟିଙ୍ଗ କରିଥିଲେ, ପ୍ଲସ ବୋନସ ଦେଇଦେଇଛନ୍ତି ସୁଧାଂଶୁ ଭାଇ ଏଥିରେ ବି ଆକ୍ଟିଙ୍ଗ କରିଛନ୍ତି ପୁଣି ଡବଲ, ମାନେ ସୁଧାଂଶୁ ଭାଇ ଡବଲ ଦରମାଟା, ମାନେ ତୋର ମୋର କଟିକ ସୁଧାଂଶୁ ଭାଇ ଥିଲେ ସାମ୍ବା ନା କାଲିଆ ସାମ୍ବା ପିଲା ଛାଡ଼ିଥିବ କାଲିଆ। ଏଠି ବର୍ତ୍ତମାନ ହେଇଛନ୍ତି କୁମାର ରାଜା, ମାନେ ମେନ୍ ମାନେ କରିଛନ୍ତି, ମତେ ସିନେମା ଦେଖିଲେ ଆମେ ଦେଖିବା ଜୋତା କଥା ମୁଣ୍ଡେଇ ଦେଇଛନ୍ତି ଏ ଝିଅଟି ପାଇଁ, କିନ୍ତୁ ସୁନ୍ଦର ସିନେମାଟି ସୁନ୍ଦର କାହାଣୀ ଆମର ଅତୀତର ଯୋଉ କାହାଣୀ ଲୋକମାନଙ୍କୁ କଷ୍ଟ ଦଉଥିଲା ଯୋଉ ଜାତିର ପ୍ରଥା ଜାତି ଭେଦ ଭାବର ପ୍ରଥାକୁ ନେଇକି ସିନେମାଟି ହେଇଛି, ଆଉ କାହାଣୀଟି ସେଇ ଓଡ଼ିଆ ବାସ୍ନା ଓଡ଼ିଆ ଛୁଙ୍କ, ଯୋଉମାନେ ଲୋକ କହୁଛନ୍ତି ଯେ ଯୋଉ କପି ସିନେମା ଚାଲିଛି ଆପଣମାନେ ଦେଖନ୍ତୁ, ସେଇ ଅତୀତରେ ବହୁତ ଘଟଣା ଏମିତି ଘଟିଛି ଯୋଉ ଅଛୁଆଁ ଜାତି ଭେଦଭାବକୁ ନେଇକି ଉପର ଲୋକମାନେ ଯୋଉ ଭିତରେ ଯୋଉ ଟର୍ଚର ହୁଏ ତାରି ଉପରେ କାହାଣୀଟି ହେଇଛି। ଶେଷରେ ଜଣାପଡ଼ୁଛି ନାହିଁ ଜାତି ଭେଦଭାବ କିଛି ନୁହଁ, ଯେମିତି ଗୋଟେ ମେଡିକାଲରେ ଖାଲି ଡକ୍ଟର ଗୁଡା ରହିଲେ କିଛି କରିପାରିବେନି, କି ଖାଲି କମ୍ପାଉଣ୍ଡର ରହିଲେ କିଛି ହେବେ, ନର୍ସ ରହିଲେ କିଛି କରିପାରିବେନି, କି ତା ଦେହରେ ମେହେନ୍ଦର ବି ରହିବେ, ସେଇଭଳି ଖାଲି ମେହେନ୍ଦର ରହିଲେ ମେଡିକାଲ ଚାଲିବନି। ସେ ଜାତି ପ୍ରଥାର କୌଣସି କାରଣ ନାହିଁ, ଇଏ କେବଳ ଗୋଟେ ଗୋଟେ ପାର୍ଟ ବଣ୍ଟା ହେଇଛି, ନିଜ ନିଜ କାମଟାକୁ ଠିକ ଠିକ କର, କିନ୍ତୁ ସେଇଟା ପଛରେ ରାଜା ବୁଝିଛନ୍ତି ବା ଜମିଦାର ବୁଝିଛନ୍ତି, ପୁଣି ଝିଅକୁ ଦେଇଛନ୍ତି। ତା ପୂର୍ବରୁ କାହାଣୀ ମୁଁ ରିପିଟ କରୁଛି ଯେ ତା ପୂର୍ବରୁ ମୋ କାହାଣୀଟା ଘଟିଥିଲା, ସାଇଲେଣ୍ଟଲି ଘଟିଥିଲା ଛନ୍ଦିଦାରଙ୍କ ସାଙ୍ଗରେ, ଯିଏ ଭଉଣୀ ଏଲିନା ହଉଛନ୍ତି ଝିଅ, ଆଉ ସମସ୍ତେ ଯୋଉ କହିଲେ ଆମର ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଆପଣ ଦେଖନ୍ତୁ ହିନ୍ଦୀ ଦେଖନ୍ତୁ ସାଉଥରେ ଦେଖନ୍ତୁ, ଲିଡିଂ ହିରୋଇନ ମାନେ ଆସିକି ବି ଆଇଟମ୍ ଗୀତ କରୁଛନ୍ତି, କିନ୍ତୁ ଝିଲି ଦୁଇ ଜଣ ହିରୋଇନ ଗୀତ ଡାକିଲେ ଟିକେ ଆସ ଆଇଟମ୍ ହେବ, ଏଇ ଗୀତଟା ହିଁ ସୁପର ଟୁପର ହିଟ୍ ହବ, ସମସ୍ତେ ଟିକେ ନାକ ଟେକିଲେ, ଆମେ ହିରୋଇନ ଆମେ କାହିଁ କରିବୁ। କିନ୍ତୁ ମୁଁ ଦିବ୍ୟାକୁ ଧନ୍ୟବାଦ ଦେବି, ତାଙ୍କର ସେତିକି ସାହସ ଅଛି, ସେତିକି ସେ ଇଣ୍ଟେଲିଜେଣ୍ଟ ସାହସରେ କାମ କରୁଛନ୍ତି, ଯେମିତି ସାମନ୍ତ ଆସି ଗୋଟିଏ ଗୀତ ପୁଷ୍ପାରେ କରିକି ଆଜି ପୁରା ନ୍ୟାସନାଲ ମାନେ ଇଏରେ ମାର୍କେଟରେ ପୁରା ଚଢ଼ିଗଲେ, ସେଇଭଳି ଇଏ ଆଜି ଏଇ ଗୀତଟା ରିଲିଜ ହେଲା ପରେ ଜାଣିଲେ ଇଏ ଯଦି ମାର୍କେଟକୁ ନ ଖାଇବ ଗୀତ ଆମକୁ କହିବେ। ପ୍ରତି ବ୍ୟାଣ୍ଡ ପାର୍ଟିରେ ନାଚିବାଟା ଥୟ ହେବ, ଆଉ ଯୋଉମାନେ ନ ନାଚନ୍ତି ସେ ଘରେ ପ୍ରାକ୍ଟିସ କରିବେ ଗୀତରେ, ଆଉ ଏଲିନା କଥା କିଛି କହିବୁ, ଏଲିନା କଥା ଅନଲାଇନ କହିବେ ବେଟର, ଦୁଇ ଜଣ ତା ଇଣ୍ଟରଭ୍ୟୁ ଦଉଛନ୍ତି, ମତେ ଲାଗୁଛି ଯେ କଣ ସେଠି ହଉଛି ମୁଁ ବୁଝିପାରୁନି, ତେଣୁ ବେଶୀ କିଛି ଆଉ କହିବିନି, ଆଉ ଯୋଉଟା ପାଇଁ ଏଠି ଫଙ୍କସନ ଚାଲିଛି ସିନେମା ଫଙ୍କସନ।